ନମସ୍କାର। ଆସନ୍ତୁ ଆଜି ବେଞ୍ଜାମିନ୍ ଗ୍ରାହମଙ୍କ ଦି ଇଣ୍ଟେଲିଜେଣ୍ଟ ଇନଭେଷ୍ଟର ବହିର କିଛି ମୂଳ ସିଦ୍ଧାନ୍ତ ବିଷୟରେ ଆଲୋଚନା କରିବା। ଜାଣନ୍ତି, ଏହି ବହିକୁ ଅନେକ ଲୋକ ଇନଭେଷ୍ଟିଂର ବାଇବେଲ ବୋଲି କହନ୍ତି। ତେବେ ଚାଲନ୍ତୁ ଜାଣିବା ଏହା ପଛର କାରଣ କ'ଣ। ଆଚ୍ଛା, ଆଲୋଚନା ଆରମ୍ଭରୁ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ହେଉଛି, କେହି ଜଣେ ଯାହା କରୁଛନ୍ତି ତାହା ପ୍ରକୃତରେ ନିବେଶ ନା କେବଳ ଏକ ପ୍ରକାର ଜୁଆ? ଏଇ ଦୁଇଟି ଭିତରେ ଫରକ ବୁଝିବା ହିଁ ହେଉଛି ବୁଦ୍ଧିମାନ ନିବେଶର ପ୍ରଥମ ପାହାଚ। ଆସନ୍ତୁ ଏହାକୁ ଟିକେ ଭଲ ଭାବରେ ବୁଝିବା। ଦେଖନ୍ତୁ, ନିବେଶର ଅର୍ଥ ହେଉଛି ପୁରା ଗଭୀର ବିଶ୍ଳେଷଣ କରିବା, ଯୋଉଠି ମୂଳଧନର ସୁରକ୍ଷାକୁ ପ୍ରାଥମିକତା ଦିଆଯାଏ ଆଉ ଏକ ଉଚିତ ରିଟର୍ଣ୍ଣ ଆଶା କରାଯାଏ। କିନ୍ତୁ ଅନ୍ୟପଟେ ସଟ୍ଟାବାଜି ବା ସ୍ପେକ୍ୟୁଲେସନ୍, ସେଇଟା ହେଉଛି କେବଳ ମାର୍କେଟ ଉପରତଳ ହେବା ଉପରେ ବାଜି ଲଗାଇବା ଭଳି। ଆଉ ଗ୍ରାହାମଙ୍କ ପୁରା ଦର୍ଶନ ଏହି ପ୍ରକୃତ ନିବେଶ ଉପରେ ହିଁ ତିଆରି, ସଟ୍ଟାବାଜି ଉପରେ ବିଲକୁଲ ନୁହେଁ। ଆଚ୍ଛା, ତେବେ ଗ୍ରାହାମଙ୍କ ଏହି ଦର୍ଶନର ମୂଳ ଦୁଆ କ'ଣ? ସବୁକିଛି କେବଳ ଗୋଟିଏ ହିଁ ଧାରଣା ଉପରେ ତିଆରି। ସେ ଏହାକୁ ବିପଦ ବିରୁଦ୍ଧରେ ସବୁଠାରୁ ବଡ଼ ସୁରକ୍ଷା କବଚ ବୋଲି କହୁଥିଲେ, ଆଉ ତାହା ହେଉଛି ମାର୍ଜିନ୍ ଅଫ୍ ସେଫ୍ଟି। ତେବେ ଏଇ ଯୋଉ ମାର୍ଜିନ୍ ଅଫ୍ ସେଫ୍ଟି କଥା ଆମେ କହୁଛେ, ଏଟା ପ୍ରକୃତରେ କ'ଣ? ଏହାର ଅର୍ଥ ବହୁତ ସିଧାସାଧା। କୌଣସି ଜିନିଷର ପ୍ରକୃତ ମୂଲ୍ୟ ଯାହା, ତାଠାରୁ ଯଥେଷ୍ଟ କମ୍ ଦାମରେ ତାକୁ କିଣିବା। ଏହା ହିଁ ହେଉଛି ବୁଦ୍ଧିମାନ ନିବେଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ମୌଳିକ ନିୟମ। ଆଉ ଦେଖନ୍ତୁ, ଗ୍ରାହାମ ନିଜେ ଏହାକୁ କେତେ ଗୁରୁତ୍ୱ ଦେଉଥିଲେ। ସେ କହିଥିଲେ, ଉତ୍ତମ ନିବେଶର ରହସ୍ୟ ହେଉଛି ମାର୍ଜିନ୍ ଅଫ୍ ସେଫ୍ଟି। ଏହା କେବଳ ଗୋଟେ ଟେକ୍ନିକ୍ ନୁହେଁ, ବରଂ ଏହା ହେଉଛି ଦୀର୍ଘମିଆଦୀ ସଫଳତା ଆଉ ମାନସିକ ଶାନ୍ତିର ଚାବିକାଠି। ଆସନ୍ତୁ ଗୋଟେ ସରଳ ଉଦାହରଣ ନେବା। ଧରନ୍ତୁ ଗୋଟେ ଷ୍ଟକ୍ର ପ୍ରକୃତ ମୂଲ୍ୟ 200 ଟଙ୍କା। କିନ୍ତୁ ଯଦି କେହି ତାକୁ 140 ଟଙ୍କାରେ କିଣୁଛନ୍ତି, ତେବେ ତାଙ୍କୁ ସିଧା ସିଧା 30%ର ଏକ ସୁରକ୍ଷା କବଚ ମିଳିଗଲା। ବାସ୍, ଏହା ହିଁ ହେଉଛି ମାର୍ଜିନ୍ ଅଫ୍ ସେଫ୍ଟି। ଆଚ୍ଛା, ଟେକ୍ନିକାଲ କଥା ତ ବୁଝିଗଲେ, କିନ୍ତୁ ଇନଭେଷ୍ଟିଂ କେବଳ ନମ୍ବରର ଖେଳ ନୁହେଁ। ଏଥିରେ ସାଇକୋଲୋଜି ବା ମନୋବିଜ୍ଞାନର ବହୁତ ବଡ଼ ଭୂମିକା ଅଛି। ଆଉ ଏଇଠି ଗ୍ରାହମ ବଜାରର ସ୍ୱଭାବକୁ ବୁଝେଇବା ପାଇଁ ଗୋଟେ ବହୁତ ପ୍ରସିଦ୍ଧ ଉପମା ବ୍ୟବହାର କରିଛନ୍ତି। ଏଥିପାଇଁ ଗ୍ରାହମ ଆମକୁ ଗୋଟେ ବହୁତ ମଜାଦାର ଚରିତ୍ର ସହିତ ପରିଚୟ କରାଉଛନ୍ତି। ତାଙ୍କର ନାଁ ହେଉଛି ମିଷ୍ଟର ମାର୍କେଟ। ଭାବି ନିଅନ୍ତୁ, ସେ ହେଉଛନ୍ତି ଜଣେ ବିଜନେସ୍ ପାର୍ଟନର, କିନ୍ତୁ ତାଙ୍କ ମୁଡ୍ର କିଛି ଠିକ୍ ଠିକାଣା ନାହିଁ, ଠିକ୍ ଷ୍ଟକ୍ ମାର୍କେଟ ପରି। ତେବେ ଏହି ମିଷ୍ଟର ମାର୍କେଟଙ୍କ ସ୍ୱଭାବ କେମିତି? ସେ ପ୍ରତିଦିନ ଆସିବେ ଆଉ ଅଫର ଦେବେ। କେବେ ବହୁତ ଖୁସି ହୋଇ ସବୁ ଜିନିଷର ଦାମ ବଢ଼େଇ ଦେବେ ତ ଆଉ କେବେ ପୁରା ଡିପ୍ରେସନରେ ଆସି ଶସ୍ତାରେ ସବୁ ବିକିଦେବାକୁ ଚାହିଁବେ। ଏଥିପାଇଁ ତାଙ୍କ ମୁଡ୍ ଦେଖି ନିଷ୍ପତ୍ତି ନେବା ସବୁଠୁ ବଡ଼ ଭୁଲ। ତେବେ ଲକ୍ଷ୍ୟ କ'ଣ ହେବା ଉଚିତ? ତାଙ୍କ ମୁଡ୍କୁ ନିଜ କାମରେ ଲଗେଇବା, ତାଙ୍କ ମୁଡ୍ରେ ବୋହି ନଯିବା। ଯେତେବେଳେ ସେ ଡରିକି ଶସ୍ତାରେ ବିକୁଛନ୍ତି, ସେତେବେଳେ ଡରିବାର ନୁହେଁ, ବରଂ ସେଇଟା ହିଁ କିଣିବାର ଅସଲ ସମୟ। ହଉ, ଥିଓରି ତ ବହୁତ ହେଇଗଲା, କିନ୍ତୁ ଏସବୁକୁ ପ୍ରକୃତ ଜୀବନରେ କେମିତି ବ୍ୟବହାର କରାଯିବ? ଆସନ୍ତୁ ଏବେ ଦେଖିବା ଗ୍ରାହମଙ୍କ ଟୁଲ୍ କିଟ୍, ମାନେ କିଛି ପ୍ରାକ୍ଟିକାଲ ନିୟମ ଆଉ ଉପକରଣ। ଗ୍ରାହମ କହନ୍ତି, ନିବେଶକମାନେ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟିଏ ହେଲେ ଡିଫେନ୍ସିଭ୍ ଇନଭେଷ୍ଟର, ଯେଉଁମାନେ ବେଶୀ ରିସ୍କ ନେବାକୁ ଚାହାନ୍ତିନି, ଆଉ ଦ୍ୱିତୀୟରେ ହେଲେ ଏଣ୍ଟରପ୍ରାଇଜିଂ ଇନଭେଷ୍ଟର, ଯେଉଁମାନେ ଅଧିକ ରିସର୍ଚ୍ଚ କରି ବଜାରଠୁ ଅଧିକ ରିଟର୍ଣ୍ଣ ପାଇବାକୁ ଚେଷ୍ଟା କରନ୍ତି। ତେଣୁ ପ୍ରଥମେ ଚିନ୍ତା କରିବା ଦରକାର, କେହି ଜଣେ କେଉଁ ଶ୍ରେଣୀର ନିବେଶକ ହେବାକୁ ଚାହାନ୍ତି। ଆସନ୍ତୁ ପ୍ରଥମେ ଡିଫେନ୍ସିଭ୍ ଇନଭେଷ୍ଟରଙ୍କର କଥା ଦେଖିବା। ସେମାନଙ୍କ ପାଇଁ ଗ୍ରାହମ ଗୋଟେ ବହୁତ କଡ଼ା କିନ୍ତୁ ସରଳ 7 ପଏଣ୍ଟ ଚେକଲିଷ୍ଟ ଦେଇଛନ୍ତି। ଏଇ ଚେକଲିଷ୍ଟ ଗୋଟେ ବହୁତ ଶକ୍ତିଶାଳୀ ଫିଲ୍ଟର ଭଳି କାମ କରେ। ଯେମିତିକି କମ୍ପାନୀର ଆର୍ଥିକ ସ୍ଥିତି ଏତେ ଭଲ ହେବା ଦରକାର ଯେ ତାର ଚଳନ୍ତି ସମ୍ପତ୍ତି ତାର ଚଳନ୍ତି ଦେୟଠାରୁ ଅତି କମ୍ରେ 2 ଗୁଣା ହେବା ଦରକାର, କିମ୍ବା କମ୍ପାନୀ ଲଗାତାର 20 ବର୍ଷ ଧରି ଡିଭିଡେଣ୍ଡ ଦେଇ ଆସୁଥିବ। ଏଇଭଳି କଡ଼ା ନିୟମ ସୁନିଶ୍ଚିତ କରେ ଯେ ନିବେଶ କେବଳ ଭଲ, ସ୍ଥିର କମ୍ପାନୀରେ ହିଁ କରାଯାଉଛି। ଆଉ ଏଇ ଚେକଲିଷ୍ଟରୁ ବାହାରିଛି ଗୋଟେ ବହୁତ ପ୍ରସିଦ୍ଧ ଫର୍ମୁଲା, ଗ୍ରାହମ ନମ୍ବର। ଏହା ଏକ ସରଳ ଫର୍ମୁଲା ଯାହା କହିଦିଏ ଯେ ଜଣେ ଡିଫେନ୍ସିଭ୍ ଇନଭେଷ୍ଟରକୁ ଗୋଟେ ଷ୍ଟକ୍ ପାଇଁ ବେଶୀରେ କେତେ ଟଙ୍କା ଦେବା ଉଚିତ। ଆସନ୍ତୁ ଏହାକୁ ଗୋଟେ ଉଦାହରଣରେ ବୁଝିବା। ଧରନ୍ତୁ ଗୋଟେ କମ୍ପାନୀ ଏବିସି ଲିମିଟେଡ୍ ଅଛି। ଏହାର ଇପିଏସ୍ ଓ ବୁକ୍ ଭ୍ୟାଲ୍ୟୁକୁ ଫର୍ମୁଲାରେ ପକେଇଲେ ଫଳାଫଳ ଆସୁଛି ପ୍ରାୟ 212 ଟଙ୍କା। ଏହାର ଅର୍ଥ, ଏହି ଷ୍ଟକ୍କୁ କିଣିବା ପାଇଁ ସର୍ବାଧିକ ଉଚିତ ମୂଲ୍ୟ ହେଉଛି 212 ଟଙ୍କା, କିନ୍ତୁ ବଜାରରେ ଏହାର ଦାମ ଚାଲିଛି 250 ଟଙ୍କା। ତେବେ ସିଧା କଥା ହେଲା, ଏହି ଷ୍ଟକ୍ ବର୍ତ୍ତମାନ ଓଭରଭ୍ୟାଲ୍ୟୁଡ୍ ବା ମହଙ୍ଗା ଅଛି। ଆଚ୍ଛା, ଆମେ ଫର୍ମୁଲା ଦେଖିଲେ, ନିୟମ ଦେଖିଲେ, କିନ୍ତୁ ଗ୍ରାହମଙ୍କର ସବୁଠୁ ବଡ଼ ଶିକ୍ଷା ସଂଖ୍ୟା ବିଷୟରେ ନୁହେଁ। ଏହା ହେଉଛି ନିବେଶକର ନିଜ ମାନସିକତା ବିଷୟରେ। ଗ୍ରାହମଙ୍କର ଗୋଟିଏ ବହୁତ ପ୍ରସିଦ୍ଧ କଥା ଅଛି। ସେ କହନ୍ତି, ନିବେଶକର ସବୁଠାରୁ ବଡ଼ ଶତ୍ରୁ ଆଉ କେହି ନୁହେଁ, ସେ ନିଜେ। ଏହାର ଅର୍ଥ ଅସଲ ରିସ୍କ ବାହାରେ ମାର୍କେଟରେ ନାହିଁ, ଅସଲ ରିସ୍କ ଆମ ନିଜ ଭିତରେ, ଆମ ନିଜ ଭାବନା ଉପରେ ନିୟନ୍ତ୍ରଣ ନ ରଖିପାରିବାରେ ଅଛି। ଏଥିପାଇଁ ଗ୍ରାହମ କହନ୍ତି ଯେ ଜଣେ ଭଲ ନିବେଶକ ହେବା ପାଇଁ ରକେଟ୍ ସାଇଣ୍ଟିଷ୍ଟ ହେବା ଦରକାର ନାହିଁ, ବରଂ କିଛି ମୌଳିକ ଗୁଣ ଦରକାର, ଯେମିତିକି ଧୈର୍ଯ୍ୟ, ଅନୁଶାସନ ଆଉ ନିଜ ଭାବନାକୁ କାବୁରେ ରଖିବାର କ୍ଷମତା। ଆଉ ହଁ, ସବୁଠୁ ଜରୁରୀ କଥା, ଗୋଠରେ ନ ଚାଲି ନିଜ ରିସର୍ଚ୍ଚ ଉପରେ ଭରସା ରଖିବା। ତେବେ ଶେଷରେ ଗୋଟିଏ କଥା, ବଜାରର ମୁଡ୍ ତ ପ୍ରତିଦିନ ବଦଳିବ, ତାହା ତ ସୁନିଶ୍ଚିତ। ପ୍ରଶ୍ନ ହେଉଛି, ତା ସହିତ ଜଣେ ନିବେଶକର ମୁଡ୍ ବି ବଦଳିବା ଦରକାର କି? ଆଉ ଏହି ପ୍ରଶ୍ନର ଉତ୍ତର ହିଁ ତଫାତ୍ କରିଦିଏ ଜଣେ ସାଧାରଣ ନିବେଶକ ଆଉ ଜଣେ ଇଣ୍ଟେଲିଜେଣ୍ଟ ଇନଭେଷ୍ଟରଙ୍କ ଭିତରେ।